पुरीରୁ କୋଣାର୍କ ସାଇଟ୍ ସିନ୍ ବୁଲିବାକୁ ଆସୁଥିବା ଏକ ଯାତ୍ରୀବାହୀ ଟ୍ରାଭେରା ଗାଡ଼ି ଚନ୍ଦ୍ରଭାଗା ନିକଟରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ହୋଇଥିଲା ଧକ୍କା। ଡ୍ରାଇଭର ଓ 6 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଆହତ ଡ୍ରାଇଭରକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ଯୁବକ ବିଦ୍ୟୁତ୍ ଖୁଣ୍ଟି ସଂସ୍ପର୍ଶରେ ଆସି ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଛନ୍ତି। ମୃତ ଯୁବକ ଜଣକ ହେଲେ ଜଗତସିଂହପୁର ଜିଲ୍ଲା ନାଉଗାଁର ରଞ୍ଜି ପଢିଆରୀ। ଟ୍ରାଭେରା ଗାଡ଼ିଟି ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ଦେବା ଫଳରେ ଗାଡ଼ିରେ ଥିବା 6 ଜଣ ପର୍ଯ୍ୟଟକଙ୍କୁ ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଗୋପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇଥିଲେ। ଡ୍ରାଇଭର ଜଣକ ଗାଡ଼ିରେ ଫସି ରହିଥିବା ବେଳେ ନାଉଗାଁରୁ କୋଣାର୍କ ବୁଲିବାକୁ ଆସିଥିବା 3 ଜଣ ସାଙ୍ଗମାନଙ୍କ ମଧ୍ୟରୁ ମୃତ ରଞ୍ଜିତ ତାଙ୍କୁ ଉଦ୍ଧାର କରିବା ବେଳେ ହଠାତ୍ ବିଦ୍ୟୁତ୍ ଖୁଣ୍ଟି ସଂସ୍ପର୍ଶରେ ଆସି ଅଚେତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଗୁରୁତର ଅବସ୍ଥାରେ ଡ୍ରାଇଭର ଓ ରଞ୍ଜିତଙ୍କୁ ଆଣି କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ 6 ଜଣଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଛି। କୋଣାର୍କ ପୁଲିସ ଖବର ପାଇ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଆମେ ନାଉଘର ରହିଥିଲୁ। କଣ ହେଲା ଆମେ ଆଇଥିଲୁ ଗଲା ବେଳକୁ ବାଟରେ ଜଣେ ବାଡ଼େଇ ସାରିଲେ ଗାଡ଼ି ମାନେ ଆମ ଇଲେକ୍ଟ୍ରିକ୍ ପୋଲ ସେଠି ବାଡ଼େଇଥିଲେ। ସେଠୁ ଦେଖିଲା ପଡ଼ିଥିଲେ ଯେତେବେଳେ ଆମେ ଗଲୁ ଗୋଟେ କହିଲୁ ଉଠାଉଠି କରିଦେବା। ଇଏ ଗୋଟେ ଆକୁ ମନା କରୁଛି ଯାଆନା ଗାଡ଼ି ଭିତରକୁ, ଗାଡ଼ି ସର୍ଟ ହେଇଯାଇଛି କିଏ ଜାଣିଛି। ଆଉ ଏ ଯାଏ ଗାଡ଼ି ଭିତରେ ଯେତେବେଳେ ଧରିଦେଲା ପୁରା ପଇଲା ବେହୋସ ହେଇକି। ଆଉ ମାନେ ଗାଡ଼ିରେ ସର୍ଟ ମାରିଲା ତ ସର୍ଟ ହେଇଯାଇଛି ନା ଡାଇରେକ୍ଟ ଯାଇ ପଇଲା। ତା ନାଁ ହେଉଛି ପାଇଆ, ତାଙ୍କ ଘର ହେଉଛି କଟକ। ସେ ଏଠି ରୁହେ ତା ମାମୁଁ ଘର ଏଠି ରହନ୍ତି ଆଉ ଜଗତସିଂହପୁର। ଆମେ ଆଇଥିଲୁ ତାର ଗୋଟେ କ'ଣ କାମ ଥିଲା, କହିଲା ଗଲା ଗୋଟେ କ'ଣ କାମ ଅଛି କାହାକୁ ଦେବାର ଅଛି ପଇସା, ଚାଲି ଯିବା ଦେଇକି ଆସିବା। ରାତି ହେଇଗଲା ଆଉ ଗଲୁନୁ, ଶୋଇଲୁ ସକାଳେ ଗଲା ଚାଲୁ ଯିବା ଗାଧେଇକି ଆସିବା। ଚାଲ ମୋତେ କହିଲା ଚାଲୁ ଯିବା ଗାଧେଇକି ଆସିବା। ମୁଁ କହିଲି ଚାଲୁ ଯିବା ଗାଧେଇକି ଆସିବା। ଗଲାବେଳେ ତ ଏମିତିଆ କେସ୍ ହେଇଛି ଆଉ। ସାଗର କାଣ୍ଡି କ'ଣ ଘଟଣା ଘଟିଲା? ଆମେ ଯାଉଥିଲୁ ପୁରୀ, ଯାଉଥିଲୁ ରିଟର୍ନ ପଳେଇ ଆସିଲୁ। ଆସିଲା ବେଳକୁ ଗୋଟେ ବାଟରେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବୋଲେରୋ ଆକ୍ସିଡେଣ୍ଟ ହେଇଥିଲା। ସେଠୁ ଲୋକ ଠିଆ ହେଇଥିଲା, ଆମେ ଠିଆ ହେଇଗଲୁ। ତ ସେ ଲୋକ ସବୁ ବାହାରି ପଳେଇ ଆସିଥିଲେ ଗାଡ଼ି ବାହାରୁ। ଖାଲି ଡ୍ରାଇଭର ଭାଇ ଯେ ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି ସେଇ ଗାଡ଼ି ପାଖରେ ଥିଲେ। ଏ ଜଷ୍ଟ ତାଙ୍କୁ ଆଣିବ ଗାଡ଼ିରେ ଭରା ଦେଇକି ଇଲେକ୍ଟ୍ରିକ୍ ସର୍ଟ ହେଇଗଲା ଗାଡ଼ି। କ'ଣ ହେଲା ତାପରେ ଆଣିକି ଆସିଲେ ମେଡ଼ିକାଲ, ଡେଥ୍ ହେଇଗଲା। ରଞ୍ଜିତ ପାରିଆଡ଼ି, ଜଗତସିଂହପୁର ନାଉଗାଁ। ପୁରୀରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।